अम्मा तो अम्मा नहीं से नहीं नहीं अरे भीतर कौन मुंडर ये माँ इतने कौन ला जय जगन्नाथ स्वागत करूँ ची धनेश ब्लॉग चैनल को तो चलो तो आज ही हमारे राजा को गाधेवा फर्स्ट है तो तापरे आगे हम करीबा तो अबे जीबा हमारे राजा ताकु गाधेवा तो चलो तो सकाळ सकाळ एक काम आ का बाकी रहला मोर राजा चलो बापो गाधेओ गाधेबु ना नहीं ना गाधो नो नहीं नहीं तू गाधा जा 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 गाधो जा चलो बापो गाधे आसो तो गाधो चल राजा आस राजा रो फाइनली गाधुआ सरला देखु पचे एते कौन एड़िया पचे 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 देखो ନିଜେ ଗାଧେଇ ପାରୁନୁ ନିଜେ ଗାଧେଇ ପାରୁଛୁ ନା ନାଇଁ ମୁହଁ ଖାଲି ମତେ ଖୋଲି ଦିଅ ରେ ମୁଁ ଚକେଇ ଦେବି ଚକେଇ ଦେବି ଚକେଇ ଦେବି ଚକେଇ ଦେବି ଚଲ ଟିକେ ଖରାର ବସ ହେ ଆଜା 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 ଧୀରବ ସେଡ଼େ ଟିକେ ଖରା ତିନ ରାଜନ କୁନୁ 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 ଶୀତ ହେଉଛି ରାଜା ଶୀତ ଶୀତ ହେଉଛି ରାଜା ଦେଖନ୍ତୁ ରାଜା କିନ୍ତୁ ବସିଛି ତ କୁହା ହେଇଛି ସେଠି ବସିବା ପାଇଁ ତ ସେଥିପାଇଁ ବସିଛି ନହେଲେ ପଳେଇ ଆଇଥାନ୍ତା ଏବେ ରାଜା ହେଲା ଯିବା ଆପଳିଆ ତଳୁ ଯୁ କି ଚଳିଆ ଚଲ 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 ଏ ପଳରେ ପଳରେ ଧର ଧର କୋଉ କୋଉ ସାଙ୍ଗ ସାଙ୍ଗ ଡିଆଁ ମାରିଛି ରାଜା ଯା ହେନ୍ସାବ ଦିଅ ହେନ୍ସାବ ଦେ ହେନ୍ସାବ ଦେଲେ ବି ରାଗ କିରି ତୋର କ'ଣ କରୁ ଚୋବେଇ ପାରୁନୁ କିଛି ନାହିଁ କ'ଣ କରୁ କହ ଏ ଗୋଟେ ଦେ ଦେ ଏ ଗୋଟେ ଦିଅ ହେନ୍ସାବ ହେଲେ କ'ଣ ଏତା ଏ ଗୋଡ଼ ରାଜା ଏବେ ବିଜାର ହେଇଗଲା ବିଜାର ହେଲେ କ'ଣ କରିଦେବୁ କି ତୁ କ'ଣ କରୁ କି ଆମ ଗାଁ ପଳେଇବ ଆମ ଗାଁ ପଳେଇବ ରେ ଚାଲ ଚାଲ ତୁ ଯିବୁନୁ ନାଇଁ ନାଇଁ ତୁ ଜାଣନା ତୁ ଯିବୁନୁ ତ ନାଇଁ ତୁ ଯିବୁନୁ ଗାଁକୁ ଯିବନି
ରାଜା ଗାଁକୁ ଯିବନି। ନାଇଁ ରାଜା ତ ଯିବନି ଆଉ। ନାଇଁ ରାଜା ଯିବନି ଗାଁକୁ। ଚିତଲ ନା ହରେ ତୁ ଦେଖା ହରେ ରାମ ଆମାନ କମ ରେ ତୁ ଉଠେ ସାଇଡ଼ ଉଠେ ତୁ ସାଇଡ଼ ଉଠେ ମୁଁ ଆମ ବୋଉ ଯିବି ଉଠେ ସେଇଟା ମୋ ଆମା ତୋ ଆମା ନାଇଁ କେତେ ଗେଲ ବସର ହେଲେ ସେ ଯାତ୍ରା କଣ ହଉଛି ଦେଖେ ସେ କେମିତି ଧରିବ ହଁ ଆରେ ତୋର ହାତ ଅଛି କି ତୋର ତ ଚାରିଟା ଗୋଡ ଧରି ଆରେ ତୁ କେମିତି ଧରୁ ଓପା ଓପା କଣ ଏମିତି ଓପା ଏତେ ରାଗ ଆମା ତୋ ଆମା ନାଇଁ ସିଏ ନାଇଁ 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 ତ କହିଲି ନାଇଁ ନାଇଁ ତୁ ଆମା ନାଇଁ ରାଜା ଏ ରାଜା ନାଇଁ ନାଇଁ ସିଏ ତୋ ଆମା ନାଇଁ ସେଇଟା ମୋ ଆମା ଆଲାମା ଆଲା ହେଲେ କଣ ତୁ ଆଉ ଧରୁ ନା କଣ କି ଠିଆ ହେଇ ଦେଖୁନୁ ତୋ ଉପରେ ଆଚ୍ଛା ଚା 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 ନା ତୁ ଚା ପାଟିରେ ଧରିବ କାହିଁ ଧରିବ ନାଇଁ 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 କଣ ହଉଛି ଦେଖୁନୁ ଏତେ ଗେଲା ବସିବା କରିଦେଇଛୁ ତାକୁ ଯେ ତୁ ଯିବୁନି ରେ ଗାଁକୁ ଯେତେ ହେଲେ ତୁ ଯିବୁନି ଆଳୁ ଦେବି ଆଉ ନୂଆ ରାଜା ଆଳୁ ଖାଇବ ଆଳୁ ସେ ସବୁ ଖାଇବ ଆଳୁ ଖାଉ କି ରହ ମୁଁ ଧୋଇ ଦଉଛି ଖାଇବୁ କି କଣ ହଉ ଦେଖେ ହେ ଆଳୁ ପାଇଁ ଚାଲ ଧରି ପଳା ଆଳୁ ଅରେ ଅରେ ଏ ଆଳୁ ହେଲେ ସବୁ ପରିବା ତାକୁ ଭଲ ନାଇଁ ରେ ହଉ ଆଉ ଆମେ ଆମର ମୋର ପଳେଇବୁ ତ ଆଳୁ ଖାଉଥାଉ ଆଳୁ ଖାଇବ ମଟର ଖାଇବ ଶାକରକନ୍ଦା ଖାଇବ
ଆଉ କ'ଣ ଖାଇବ? ହଁ, ପରିବା ଜିନିଷ ସବୁ ଖାଇଦେବ। ଇଏ କୁକୁର ନାହିଁ, ଆମର ଗାଈଟା ଖାଉଛି। ତାକୁ ଆମିଷ ଯେତେ ପ୍ରିୟ ନାହିଁ, ତାକୁ ନିରାମିଷ ସେତେ ପ୍ରିୟ। ଦେଖନ୍ତୁ, ରାଜା ଗାଧେଇ ଆସି ଖାଇଲା ଆଳୁ। ଭିତରେ କଣ ମୁଣ୍ଡ ଏମା ଏତେ ଭଲ କହୁଛି? ମୁଁ ମଝିରେ ପଇଯିବି। ହଁ, ମୁଁ ହାତ କାଢୁଛି। କଣ ଇଏ ମୋ ଆମା? ଆରେ ଆରେ କଣ, ମୁଁ ଗଳି ପଡ଼ୁଛୁ କଣ? ହେଲେ ଏତେ କଣ ଏ ଚବାନା? ଚାଲ ଚାଲ ଆମା ଚବେଦେଲା କି ନଉଛେ ମା? ଏତେ ରାଗ ଆରେ ସେଇଟା ମୋ ଆମା, ତୋ ଆମା ନାଇଁ ରେ, ସେଇଟା ମୋ ଆମା ରେ। ବିଜାର କଣ? ହଁ, ଏତେ ଗେଲା ଆମ ଘରେ ଆଉ କିଏ ହେଇନଥିଲା, ଇଏ ସବୁଠୁ ଗେଲା, ଗେଲ ବସର ରହୁଛି। ଚୋବେଇ ଦବ ବସେବି ର ପୁଅ ତାକୁ କିଏ ବିଚାର କରୁଛି? କାନ୍ଦିଲା ରେ ଆମା। ଫ୍ରେଣ୍ଡସ୍, ଆମା ତୁଲେ ମଜାମସ୍ତି କରିକିରି ରାଜା ଆସିଲା ଉପରକୁ, କାହିଁକିନା ସେ ପୁରାପୁରି ଶୁଖି ଯାଇଛି। ତ ଚାଲନ୍ତୁ ତାକୁ ଏବେ ଟେନ୍ କ୍ଲିନ୍ କରିଦେବା, ମାନେ ପାଉଡ଼ର ଆଉ ପାନିଆରେ ପୁରା ଦେହକୁ ପୁରା ସାଇଜ୍ କରିଦେବା। ଚାଲନ୍ତୁ ତ ଫ୍ରେଣ୍ଡସ୍, ରାଜାର କାମ ସରିଲା, ତା ଗାଧୁଆ ପାଦ ସବୁ ସରିକି ତାକୁ ଡ୍ରେସିଂ କରାହେଲାଣି। ତ ଏବେ ଚାଲନ୍ତୁ ଆମେ ୱାର୍କଆଉଟ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, କେବେଠୁ ୱାର୍କଆଉଟ୍ ଷ୍ଟାର୍ଟ କରିନଥିଲି କିଛିଟା, ଏବେ ୱାର୍କଆଉଟ୍ କରିନେବା। ତ ଚାଲନ୍ତୁ ୱାର୍କଆଉଟ୍ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ, ପେଣ୍ଟିଂ କାମ ସବୁ ଅଧା ପଡ଼ିଛି, ତ କରିବା ଷ୍ଟାର୍ଟ। ତ ଏସବୁ ହେଉଛି ମୋର ଆକ୍ରାଲିକ୍ କଲର୍, ଦେଖିପାରୁଥିବା ଆହୁରି ପୁରା ରହିଯାଇଛି।
ଚାଲନ୍ତୁ ଆଉ ବାକି ଏଇ କଲର୍ ଅଛି ଆକ୍ରାଲିକ୍ର ଏଇଟା ବୁଷ୍ଟର୍ର କଲର୍ ଲକ୍ଷ୍ମୀ ନାରାୟଣ କାମ ଚାଲିଛି ଆହୁରି କମ୍ପ୍ଲିଟ୍ ହେଇନି ବର୍ତ୍ତମାନ ଆହୁରି କେତେ ଗୁଡ଼ାଏ କାମ ଅଛି ଅଳଙ୍କାର ଅଛି ମୁକୁଟ ଚାଲନ୍ତୁ ଷ୍ଟାର୍ଟ କରିବା।